हाँ वॉइस करती। हेलो फ्रेंड्स देखो मो फ्रेंड अजित चिकेन रोषे कर प्रथम थर से रांधुची तो केमी कौन रांध आम जान टेस्ट लगे कि लगे रांधिला बेले जना पड़ो। प्रथम पियाज पकातु लंका गुंड दे कस चकुटु चकुटु बढ़िया सब मसला को एमती पकेबे शिखु मो फ्रेंड को तो शिखु के बढ़िया सब मसला पकई देगी पियाज विराट पिला सब एक समय पकई चकुटु घाटतु घाटतु माथिरा पर्यटन पूरा कड़ा घूरी जा पर्यटन घाटतु मसला को हवा दिंतु कौन हम मसला स्वाद अनुसार पानी दिंतु चिकेन पूरा रेडी अच्छी मसला चिकेन भी ढाला हम तापर निशा निशा राति गीत बाजियो नाच नागिनी नाच हम मसला को हवा को दिंतु दिंतु सब सांग गोटे जड़े सांग व्यस्त कटिंग रे व्यस्त रूम टा पूरा वीडियो ये आमर गोटे सांग से इंस्टाग्राम रे व्यस्त हाय हाय कह दे हाय टे कहे ऑडियंस हे देखा तो मुहटा टी देखो तो केते मुचुकंद केते सुंदर भाव हस आउर देखो तो मो सांग को यस मोबाइल टीवी खाली चैटिंग रे व्यस्त खाली चैटिंग सेटिंग आ जन को देखा जाउनी तापरे तेल नहले आउ टिके पकांतु मो सांग केते बढ़िया रांधुची देखो दंड धर मोबाइल टिके दंड धर मुझे पड़े कार शिखा इच्छा अच्छी तो आमको यूट्यूब रे कमेंट करंतु फॉलो करंतु कमेंट करंतु आमे जाई तुम घर रोषेई कर आसीबो वाला के फोन को जाई नहीं फास्ट रोषेई घंटी टाको पत्थर रे बाडे के सब्सक्राइब करंतु यदि जोर आवाज आवा टाइम टाइम घंटी बाडला बढ़िया तारो मसला हवा करंतु की सेंट की वासना ओ फास्ट रो एते जाना आगो देखो केते केते कोन होउची देखो सुपर 8 कुकर कुकर ना ना हम घर रोषेई रांधा हम हॉस्टल रूम रे रोषेई रांधा घर आमे एते पड़ी जाती जे रांधिया भाई केही नांती जे तमे बाहर रहजो बेंगलोर रे गार्डन सिटी बेंगलोर लेकिन गार्डन ना आम जो कटर रही कि ना खाली जंगल खाली मरुभूमि जंगल बहुत भल लगुच घर छाड़ी बाहर आसला बहुत भल लगुनि कंपानी काम करने भल लगुच बड़ बड़ कंपानी फिल्डगार्ड इलेक्ट्रिक प्राइवेट लिमिटेड कंपानी नाम आम यही कंपानी काम करूँ स्वाद पानी मसला शीघ्र फुटिया मसला फुटिया पानी दिखाँ स्वाद मसला स्वाद अनुसार लुण देवे स्वाद अनुसार लुण देवे लुण दे सारा आउ थे मसला भलसे घाटी देवे
ଆଉ ଜଣେ ଆମର ଭାତ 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 ଏବେ ମସଲାଟି ଫୁଟିବାକୁ ଦିଅନ୍ତୁ। ମସଲା ଫୁଟା ସରିଲା ପରେ ଆମେ ଚିକେନ୍ ଟିକେ ଢାଳିବୁ। ଦେଖନ୍ତୁ ଆମର ଚିକେନ୍ 3 ଜଣ ଖାଇବୁ ତ ଲେଗ୍ ପିସ୍ 3ଟି ଆସିଛି। ମସଲା ଫସଲା ଆମର ସାଙ୍ଗଟି ସବୁ ପୁରା ରେଡ଼ି କରିକି ରଖିଛି। ବାସ୍ ଢାଳା ହେବ, ମସଲା କଷା ହେବ, ଖିଆ ହେବ। ଯଦି ତମେମାନେ ଖାଇବ କମେଣ୍ଟ କର, ଖାଇବା ପଠି ଦିଆ ହେବ। ଅସୁବିଧା ନାହିଁ। ପାତି ନେବେ ସେଇଭଳିଆ ବେଶୀ ସରି ଯାଇଛି। ଏଇଟା ବଢିଆ ହବ ରାନ୍ଧି ହବ। ଏଇଠି ମୋବାଇଲ ଥବ ଟିକେ ମୋର ଏଇଟା ଆସିବ, ଏଇଟା ଆଣିବି। ହଁ ଦେଖିଆ କୋଉଟା ଆଣିବୁ। ଏଇ ଆମ ସାଙ୍ଗ ଦେଖା ହଉନି ବେ ସାଙ୍ଗର ବହୁତ ମ୍ୟାଜିକ୍ ମୋମୋ। ହଁ ମ୍ୟାଜିକ୍ ମୋମେଣ୍ଟ ପସ୍ ଆମ ଆଞ୍ଚ 1000 ଇଏ 500। ଆମ ସାଙ୍ଗମାନଙ୍କର ମସଲା ଟିକେ ନାଲି ହବା ଦରକାର। ସେଥିପାଇଁ ରାଗ ଟିକେ ଅଧିକ ଦିଆ ହବା ପାଇଁ ପଡିବ। ମସଲା ଟିକେ ରାଗ ଲାଲି ଦେଖାଗଲେ ଭଲ ଲାଗିବ। ଖାଇବା ବି ଟେଷ୍ଟି ହବ। ତ ମସଲା ମସଲା ବାନ୍ଧା କଷା ବୁଝି ଚାଲିଛି। ଏବେ ଦେଖିପାରିବେ ମସଲାଟି ଆମର ହେଇସାରିଲାଣି। ତ ଆମେ ଏବେ ଚିକେନଟି ଢାଳିବୁ। ମସଲା ପୁରା ଫୁଟି ଯାଇଛି, ପୁରା ଦେଖାଯାଉ ଆଗକୁ କ'ଣ ହଉଛି। ପୁରା ମୁସ୍କିଲ ହେଇଯାଇଛି। ତ ଏବେ ଆମେ ଚିକେନଟି ଢାଳିବୁ। ଖାଲି ଟାଣିକି ଖିଆଯିବ ବୋଲି ଭାବୁଛନ୍ତି ସାଙ୍ଗମାନେ। ଦେଖନ୍ତୁ 3ଟି ଲେଗ୍ ପିସ୍, 1 ନମ୍ବର 2 ନମ୍ବର, ଏପଟେ ଗୋଟେ 3 ନମ୍ବର ଲେଗ୍ ପିସ୍। ପୁରା ବାଦାମ ଚାଲିଛି ସୁଖରେ। ଏଇ ଦେଖନ୍ତୁ ଏବେ ମସଲା ଟିକେ ଭଲସେ ଚିକେନ ସହିତ କଷନ୍ତୁ। ଭିଡିଓ କର ଟିକେ କହିଲା ନାଇଁ ଖୁସି। ଏବେ ମସଲା ଟିକେ ହେଇଗଲା ପରେ ଚିକେନ ଟିକେ ପକେଇଦେଲେ। ଚିକେନ ପକେଇ ସାରିଲା ପରେ ଚିକେନ ଟିକେ ଢାଙ୍କା ମାରି ଦେବୁ। ଯାଉ ଟିକେ ହବ ପାଇଁ ଦିଅନ୍ତୁ। ରୋଷେଇକୁ ବି ଟିକେ ଦେଖି ଦିଅନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ ଟିକେ। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଭଲ ଲାଗିବ ଖରାପ ଲାଗିବ ଜାଣିନି, ଖାଇଲେ ଜଣା ପଡ଼ିବ। କରିବେ ଏବେ ଆମେ ଚିକେନକୁ ଢାଙ୍କୁଣି ମାରିବୁ। ଟିକେ ମୋବାଇଲକୁ ଟିକେ ଅନେଇବୁ। ଏଇ ଢାଙ୍କୁଣି ଦେଲୁ। ଟିକେ ସମୟ ପରେ ହେଲା ପରେ ଆମେ ଆଉ ଥରେ ଘାଣ୍ଟିବୁ ଆଉ ଥରେ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ କରିବେ, ଯଦି ଖରାପ ଲାଗିବ ତ କଣ କରିଦେବେ। କାରଣ ଘର ପାଖରେ ଯେତେବେଳେ ଥିଲି ମା ରୋଷେଇ କରି ଦଉଥିଲେ, ମୁଁ ଖାଉଥିଲି। ଏବେ ବାହାର ଦେଶରେ ଅଛେ ତ ନିଜେ ରୋଷେଇ କରୁଛୁ, ନିଜେ ଖାଇବା ପାଇଁ ପଡୁଛି। ସେଇଟା ପୁରା ଅଲଗା ଅଲଗା। ଏବେ ଆମେ ଆଳୁ ଟିକେ ଦେବୁ, ଆଳୁ ବି ସିଝୁ। ସିଝିଲା ପରେ ପୁଣି କଥା ହେବା। ସିଝିଲା ପରେ ଆଉ ଥରେ କଥା ହବା। ଆଉ ବେଙ୍ଗଲୋର ସିଟିରେ ଅଛୁ। ଆମର ଚିକେନଟି ଫୁଟି ଯାଇଛି, ହବାକୁ ଆସିଲାନି। ଆଉ ଟିକେ ପରେ ଆମେ ୟାକୁ ଓହ୍ଲେଇବୁ। ଆହୁରି ହେଇସାରିଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ତ ଫାର୍ଷ୍ଟ ଟାଇମ୍ ପ୍ରଥମ ଥର ରାନ୍ଧିଛି ନା, ଜଣାପଡ଼ିବ ଖାଇଲେ। ମୁଁ ଗୋଟେ ଖାଇ ସାଙ୍ଗ ଖାଇଲେ चिकन पूरा आलू पूरा सीझी जाइए। ढांकुड़ी देव ढाका
ମାରିଦେଲୁ ପୁରା ବନ୍ଦ କର କ୍ଲୋଜ୍ କରିସାରି ଆମେ ଏବେ ଯିବୁ ବନ୍ଦ କରୁଛୁ। ଆଉ ଟିକେ ପରେ ଯେତେବେଳେ ଆମେ ଖାଇବୁ ସେତେବେଳେ ଭିଡ଼ିଓଟି ବ୍ଲଗ୍ ଖାଇବା ବସିଛନ୍ତି ସେ କହିବେ କେମିତି ହେଇଛି ଚିକେନ୍ର ଟେଷ୍ଟ। ଚିକେନ୍ର ଆମେ ଗ୍ରେଭି ଟିକେ କରିଛୁ, ଗ୍ରେଭିରେ ବି ଖାଇବା ପାଇଁ ଭଲ ଲାଗେ ତ ସେଥିପାଇଁ ଏମିତି କରିଛୁ। ଆମର ପ୍ରଶାନ୍ତ ଭାଇ ସିଏ ବାଡ଼ିକି ଦେବାରେ ବ୍ୟସ୍ତ, ସିଏ ବହୁତ ବ୍ୟସ୍ତ ଅଛନ୍ତି ବାଡ଼ିକି ଦେଉଛନ୍ତି। ଆମ ଭାଇ ଜଣେ ଖାଇତେ ବସୁଛନ୍ତି, ସିଏ କହିବେ ଚିକେନ୍ଟି କେମିତି ହେଇଛି ଟେଷ୍ଟ। ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି। ଏମିତି ଖାଇବା ମୁଁ ଘରେ ବି ଖାଇନଥିଲି। ତାଙ୍କ ମାନେ ଅଜିତର ହାତରେ ଏତେ ଟେଷ୍ଟି ରାନ୍ଧିଛି ମୁଁ ଫାଷ୍ଟ ଖାଉଛି, ଆଉ ବହୁତ ବଢ଼ିଆ ହେଇଛି। ତ ଭାଇକୁ ଭଲ ଲାଗିଛି ଖାଇବା ପାଇଁ। ମୁଁ ବି ଖାଇ ନାହିଁ, ମୁଁ ବି ଜାଣିନାହିଁ, ମୁଁ ଖାଇଲେ ଜଣାପଡ଼ିବ। ତ ଏତିକିରେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।